ହାଏ ଫ୍ରେଣ୍ଡ, ମୁଁ ଟେକ୍ନିକାଲ ଜିତୁ ଭାଇ। ଆଜି ମୁଁ ବତାଇବାକୁ ଚାହୁଁଛି ଆଉ ସମସ୍ତଙ୍କୁ ମଧ୍ୟ କହିବାକୁ ଚାହୁଁଛି ଗୋଟେ ସ୍ପେଶାଲ ଜିନିଷ। ଯେହେତୁ ମାର୍କେଟରେ ଇଲେକ୍ଟ୍ରିକ୍ ଭେହିକଲ୍ର ବହୁତ ଚାହିଦା ବଢ଼ି ଆସିଲାଣି, ତେଣୁକରି ଆମକୁ ଏହା ସହିତ ଅପଡ଼େଟ୍ ହେବାକୁ ପଡ଼ିବ। ବ୍ୟାଟେରୀ ଗାଡ଼ି କିଭଳି ଭାବେ ରିପେୟାରିଂ ହେଇପାରିବ, ସେଥି ନିମନ୍ତେ ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଆମର ବ୍ୟାଟେରୀ ଗାଡ଼ିର ମେକାନିକ୍ ମାର୍କେଟରେ ବହୁତ ଆଭେଲେବୁଲ୍ ନାହାନ୍ତି। ତେଣୁକରି ଟିକେ ଏଥିପ୍ରତି ଧ୍ୟାନ ଦେଇ ଯଦି ଆମେ ଗାଡ଼ି ଗୁଡ଼ିକୁ କାମ କରିପାରିବା, ତେବେ ଆମେ ତ ନିଶ୍ଚିତ ରୋଜଗାରକ୍ଷମ ହେବା, କିଛି ଲାଭ ମଧ୍ୟ ପାଇବା। ଆଉ ଏହାଦ୍ୱାରା ସବୁଠୁ ଖାସ୍ କଥା ହେଲା, ଲୋକମାନେ ଯେଉଁମାନେ ଇଲେକ୍ଟ୍ରିକ୍ ଗାଡ଼ି କିଣିଛନ୍ତି, ସେମାନେ ଖାସ୍ କରି ବହୁତ ଉପକୃତ ହେଇପାରିବେ। ଆଉ ଆମେ ବ୍ୟାଟେରୀ ଯେତେବେଳେ କାମ କରିବା, ଆମର ଦେଖନ୍ତୁ, ଇଏ ଗୋଟେ ହେଉଛି ଲାଇଫୋ ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ। ଏ ଲିଥିୟମ୍ ଫସ୍ଫେଟ୍ ଗୋଟେ ବ୍ୟାଟେରୀ ଗୋଟେ ରିପେୟାରିଂ ହେବା ପାଇଁ ଆସିଛି। ତା'ର 10ଟା ସେଲ୍ ପ୍ରାୟ ଖରାପ ଥିଲା। ସେଲ୍ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ହେଇଯାଇଛି। ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ସେଲ୍ 6000 ଏମ୍ଏଏଚ୍ର। ଆମେ ଖାସ୍ କରି ବ୍ୟାଟେରୀ କାମ କଲାବେଳେ ସଦାବେଳେ ଧ୍ୟାନ ଦେବା ଆବଶ୍ୟକ। ଆମ ପାଖରେ ତ ସେଲ୍ ଆଭେଲେବୁଲ୍ ହେଇଯିବ, ଆଉ ଫଟାଫଟ ଆମେ କାମ କରିବା ନିମନ୍ତେ ଆମର ସବୁଠୁ ବେଶୀ ଦରକାର ସାମାନ କ'ଣ ହେଲା? ଇଏ ହେଉଛି ନିକେଲ୍ ଷ୍ଟ୍ରିପ୍। ୟାକୁ ସଦାବେଳେ ଭଲ କ୍ୱାଲିଟିର ୟୁଜ୍ କରିବା, ଯେଉଁଦ୍ୱାରା କି ସ୍ପଟ୍ ୱେଲ୍ଡିଂ ବ୍ୟାଟେରୀ ସହିତ ଭଲସେ ଲାଗି ରହିପାରିବ ଆଉ କରେଣ୍ଟ ଫ୍ଲୋଟା ଭଲରେ ହେଇପାରିବ। ଆଉ ନଚେତ୍ ବ୍ୟାଟେରୀ ହିଟ୍ ହେବ ଆଉ ଯେଉଁ ନିଆଁ ଲାଗିବା ଭଳି ପରିସ୍ଥିତି ଆସୁଛି, ଏଇଟା ହିଁ ତା'ର ମୁଖ୍ୟ କାରଣ ଅଟେ। ଆଉ ଆମର ପ୍ୟାକିଂ କରିବା ନିମନ୍ତେ ଇଏ ଯେଉଁ ଆମର ଫିଲାମେଣ୍ଟ ଟେପ୍, ଏ ଗୋଟେ ହେଉଛି 25 ଏମ୍ଏମ୍ର ଆଉ ଗୋଟେ 50 ଏମ୍ଏମ୍ର ଆସୁଛି। ବେଶୀ ଏଇଟା ତ କମ୍ ୟୁଜ୍ ହୁଏ, ଯେହେତୁ ଏଇଟା ବଡ଼ ବ୍ୟାଟେରୀ ଅଛି, 50 ଏମ୍ଏମ୍ର ବେଶୀ ୟୁଜ୍ ହେବ। ଆଉ ଇଏ ହେଉଛି କ୍ୟାପ୍ଟନ୍ ଟେପ୍। ଆମର ଏଇ ଆମର ନିକେଲ୍ ଷ୍ଟ୍ରିପ୍ ସୋଲ୍ଡିଂ, ସ୍ପଟ୍ ୱେଲ୍ଡିଂ ସରିଲା ପରେ ତାକୁ ଆମେ କରେଣ୍ଟକୁ ପ୍ରୁଭ୍, ମାନେ କରେଣ୍ଟକୁ ସର୍ଟ ସର୍କିଟ୍ରୁ ବଞ୍ଚାଇବା ନିମନ୍ତେ ଆମ ଏଇ ନିକେଲ୍ ଷ୍ଟ୍ରିପ୍ ଉପରେ ଏଇ କ୍ୟାପ୍ଟନ୍ ଟେପ୍କୁ ଦେବା ଆବଶ୍ୟକ, ଯଦ୍ୱାରା କି କରେଣ୍ଟଟା ପାସ୍ ହୋଇପାରିବନି ଆଉ ଆମର ସର୍ଟ ସର୍କିଟ୍ରୁ ବଞ୍ଚିବ। ତେଣୁକରି ଫାଷ୍ଟ ଆମେ ଲିଥିୟମ୍ ବ୍ୟାଟେରୀ କାମ କରିବା ମାତ୍ରେ ସର୍ବପ୍ରଥମେ ଆମର ଭଲ ମଲ୍ଟିମିଟର ଆବଶ୍ୟକ। ଭଲ ଭଲ କମ୍ପାନୀର ମଲ୍ଟିମିଟର ୟୁଜ୍ କରିବାକୁ ପଡ଼ିବ। ତାପରେ nickel strip, filament tape, Kapton tape, ଆଉ ସବୁଠୁ ବହୁତ ବଡ଼ ଜିନିଷ ହେଲା ସ୍ପଟ୍ ୱେଲ୍ଡିଂ ମେସିନ୍। ଏ ସ୍ପଟ୍ ୱେଲ୍ଡିଂ ମେସିନ୍ ନିହାତି ଭାବେ ରଖିବାକୁ ପଡ଼ିବ, ଯେହେତୁ ଆମେ ସେଲ୍ ଚେଞ୍ଜ କରିବାର ଅଛି। ସେଲ୍ ଚେଞ୍ଜ କଲା ମାତ୍ରେ ଆମର ସ୍ପଟ୍ ୱେଲ୍ଡିଂ ମେସିନ୍ ନିହାତି ଭାବେ ଆବଶ୍ୟକ। ଦେଖନ୍ତୁ, ଆମର ବ୍ୟାଟେରୀ ଗୋଟେ ମୁଁ ଆସେମ୍ବଲି କରୁଛି, ସେ ଖରାପ ଥିଲା। ଏଇଟା ହେଉଛି ହିରୋ ଅପ୍ଟିମାର ଗୋଟେ, ଇଏ ଖରାପ ଥିଲା, ତାକୁ ମୁଁ ସେଲ୍ ଚେଞ୍ଜ କରି ଆସୁଛି। ଏପଟୁ ଆମର ସ୍ପଟ୍ ୱେଲ୍ଡିଂ ହେଇ ଆସିଲାଣି, ଆଉ ବର୍ତ୍ତମାନ ଏଇ ଦୁଇଟା ସେଲ୍ର ବାହାର କରି ମୁଁ ଆଉ ଥରେ ପୁଣି ଆଉ ଥରେ ନୂଆ ସେଲ୍ ପକାଇବାକୁ ପଡ଼ିବ। ଏଇ ସେଲ୍ ଯେହେତୁ ମୋ ପାଖରେ ଆଭେଲେବୁଲ୍ ଏବେ ନଥିଲା, ସେଲ୍ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ମୁଁ ଖାସ୍ କରି କହି ରଖିବାକୁ ଚାହୁଁଛି, ଆମ ପାଖରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଭେହିକଲ୍ର ସବୁ ପ୍ରକାର ସ୍ପେୟାର ପାର୍ଟସ୍ ମଧ୍ୟ ମିଳୁଛି। ଆଉ ବ୍ୟାଟେରୀର ତ ରିପେୟାରିଂ ପ୍ରାୟ ଆଭେଲେବୁଲ୍ ନଥିଲା। ବର୍ତ୍ତମାନ ଧୀରେ ଧୀରେ ସବୁ ବ୍ୟାଟେରୀ ରିପେୟାରିଂ ନିମନ୍ତେ ସବୁ ଜିନିଷପତ୍ର ଯାହା ଦରକାର, ଯେଉଁଟାକି ସେଲ୍ ଆଉ ଦୁଇ ତିନି ଭେରାଇଟିର ବିଏମ୍ଏସ୍ ଆଉ ବ୍ୟାଟେରୀର ପ୍ରାୟ ସେଲ୍ ଆଭେଲେବୁଲ୍ ହେଇ ଆସିଛି। ଆଉ କଣ୍ଟ୍ରୋଲର, ଆମର ଡିସି କନଭର୍ଟର, ବ୍ରେକ୍ ଆଇଟମ୍ ଯାହା ଅଛି, body item, MCB, throttle sensor ଆଉ ସବୁ ଏଇ ସବୁ ପ୍ରକାର ଜିନିଷ ଆମ ପାଖରେ ଆଭେଲେବୁଲ୍ ଅଛି। ଯଦି କେବେ ଆବଶ୍ୟକ ପଡ଼େ, ଆମ ସହିତ ଯୋଗାଯୋଗ କରିବେ। ଦେଖନ୍ତୁ, ଆମ ପାଖରେ କ'ଣ କ'ଣ ଆଭେଲେବୁଲ୍ ଅଛି ମଧ୍ୟ ମୁଁ ସଂକ୍ଷିପ୍ତ ଭାବରେ ଜଣାଇ ଦେଉଛି। ଓଲାର ଡିସ୍କ ପ୍ୟାଡ଼୍ ଅଛି। ଦେଖନ୍ତୁ, ଓଲାର front disc pad, rear disc pad, front disc pad ଅଛି ଏଠି। ଓଲାର ରିୟର ଡିସ୍କ ପ୍ୟାଡ଼୍ ମଧ୍ୟ ଅଛି। ଆଉ ଇଗ୍ନେସନ୍ କି ପ୍ରାୟ ମଧ୍ୟ ଗାଡ଼ିର ଆଭେଲେବୁଲ୍ ରହୁଛି। ଆଉ ଆମର ସି ୱାଇ ଗୋଲ୍ଡର ରିୟର ଡ୍ରମ୍ ହବ୍ର ବ୍ରେକ୍ ସୁ, ଆଉ ପ୍ରାୟ ସବୁ ଗାଡ଼ିର ବ୍ଲାକ୍ ଆଉ ଆଲୁମିନିୟମ୍ ବାଲା ଡିସ୍କ ବ୍ରେକ୍ ଲିଭର ଆଉ ଡିସ୍କ ବ୍ରେକ୍ ପାଇପ୍ ମଧ୍ୟ ଆଭେଲେବୁଲ୍ ଅଛି। ଯଦି କାହାର କେବେ ଆବଶ୍ୟକ ଅଛି, ଦେଖନ୍ତୁ, ଡିସ୍କ ବ୍ରେକ୍ ପାଇପ୍ ମଧ୍ୟ ଆଭେଲେବୁଲ୍ ଅଛି ଏଠି। ଫ୍ରଣ୍ଟ ଡିସ୍କ ବ୍ରେକ୍ ପାଇପ୍ ବହୁତ ଭଲ କ୍ୱାଲିଟିର ମଧ୍ୟ ଆଭେଲେବୁଲ୍ ଅଛି। ଆଉ ସବୁ ତ ଏଠି ସବୁ ପ୍ରକାର ପୁସ୍ ପୁଲ୍ ଥ୍ରୋଟଲ୍। ଏଠି ବହୁତ କଲରଫୁଲ୍ ଥ୍ରୋଟଲ୍ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି। ବହୁତ ବଢ଼ିଆ ବଢ଼ିଆ ଥ୍ରୋଟଲ୍। ଆଉ ଲିଡ୍ ଏସିଡ୍ ବ୍ୟାଟେରୀର ଯଦି କେବେ ଆମର କନେକ୍ଟିଂ କେବୁଲ୍ ଆବଶ୍ୟକ, କେବୁଲ୍ ମଧ୍ୟ ଆଭେଲେବୁଲ୍ ଅଛି। ମିରର, ବେରିଂ ଆଉ ଆମର ଏଠି ଚାର୍ଜ କନେକ୍ଟର, ଚାର୍ଜିଂ କନେକ୍ଟର ସବୁ ପ୍ରକାର ମଧ୍ୟ ଆଭେଲେବୁଲ୍ ଅଛି। ଆଉ ହ୍ୟାଣ୍ଡେଲ୍ ରେସର୍ ଦେଖନ୍ତୁ, ବହୁତ ବଢ଼ିଆ କ୍ୱାଲିଟିର ଥ୍ରୋଟଲ୍ ଯାକ ମଧ୍ୟ ଆଭେଲେବୁଲ୍ ଅଛି। ଏଇଟା ମଧ୍ୟ ବହୁତ କମ୍ ପଇସାରେ ମଧ୍ୟ ଆମେ ସେଲ୍ କରୁଛୁ। ପ୍ରାୟ ଆମେ ଡାଇରେକ୍ଟ କଷ୍ଟମରକୁ ସେଲ୍ କରୁଛୁ, କାହିଁକି ନା ଗ୍ୟାରେଜ ବାଲା କିଏ ପ୍ରାୟ ଆମ ପାଖରେ ଆମଠୁ ଜିନିଷ କେବେ ନେଉନାହାନ୍ତି, କାହିଁକିନା ସମସ୍ତେ ଜାଣିନାହାନ୍ତି ଆମ ପାଖରେ ମଧ୍ୟ ଜିନିଷ ମିଳୁଛି ବୋଲି। ଏଠି ଆଡ଼ିସନାଲ୍ ଇଗ୍ନେସନ୍ କି, ଯେଉଁଟାକି ଆମର ଇ ରିକ୍ସାରେ ଲାଗୁଛି। ଇମର୍ଜେନ୍ସି କେବେ ଯଦି କୌଣସି ଗାଡ଼ିର ଇଗ୍ନେସନ୍ ଖରାପ ହୋଇଯାଏ, ତେବେ ଏଇଟାକୁ ଆମେ ଇମର୍ଜେନ୍ସିରେ ଲଗେଇ ମଧ୍ୟ କାମ ଚଳେଇ ପାରୁଛୁ। ଯେଉଁ ସାଇଡ଼୍ରେ ମଧ୍ୟ ଲଗେଇ ଦେଇ ଆମେ ଯେତେବେଳେ 72 ଭୋଲ୍ଟ ପର୍ଯ୍ୟନ୍ତ ଲୋଡ଼୍ ନେଇପାରୁଛୁ। ଆଉ ଇଏ ହେଉଛି ବ୍ୟାଟେରୀର ହେଭି କନେକ୍ଟର। ଦେଖନ୍ତୁ, ଇଏ ହେଉଛି ଆମର ବ୍ୟାଟେରୀର ହେଭି କନେକ୍ଟର, ଇଏ ମଧ୍ୟ ଆଭେଲେବୁଲ୍ ଅଛି। ଆଉ ଡିସି କନଭର୍ଟର, ବହୁତ ଗାଡ଼ିର ଡିସି କନଭର୍ଟର। ଏଇଟା ଇଭିର ସ୍ପେଶାଲ 5 ଭୋଲ୍ଟ ସପ୍ଲାଏ ଦେଇକି ହିଁ ତାର ଅଛି। ଆଉ ଇ ରିକ୍ସାର ଜେଲି ବୁସ୍ ଏ ବି ଆଭେଲେବୁଲ୍ ଅଛି। ଆଉ ସବୁ ପ୍ରକାର ସୁଇଚ୍, ଯେତେ ପ୍ରକାର ସୁଇଚ୍ ଅଛି, ସବୁ ପ୍ରକାର ସୁଇଚ୍ ମଧ୍ୟ ଆଭେଲେବୁଲ୍ ଅଛି। ଖାସ୍ କରି ଏଠି ଓକିନାୱାର ଜେନ୍ୟୁନ୍ ସୁଇଚ୍ ମଧ୍ୟ ଆଭେଲେବୁଲ୍ ଅଛି। ଓକିନାୱା ଦେଖନ୍ତୁ, ଓକିନାୱାର ସୁଇଚ୍ ବାରେ ଗଦା ଭରା ପଡ଼ିଛି, ସବୁ ପ୍ରକାର ସୁଇଚ୍। ଦେଖନ୍ତୁ, ଇଏ ହେଉଛି ଆମର ହେଡ଼ଲାଇଟ୍ ସୁଇଚ୍, ଇଏ ହେଉଛି high beam switch, high beam switch ମଧ୍ୟ ଅଛି। ସବୁ ପ୍ରକାର ସୁଇଚ୍ ଅଛି। ଆଉ ରିୟର ମଡ଼ଗାର୍ଡ଼, ଯେଉଁ ହୁଇଲ୍ କଭର ମଡ଼ଗାର୍ଡ଼ ଅଛି, ଇଏ ମଧ୍ୟ ଆମ ପାଖରେ ଆଭେଲେବୁଲ୍। ଆଉ front brake cable, rear brake cable ସବୁ ପ୍ରକାର ଅଛି। 52ରୁ 82 ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି। ଆଉ ଇଏ ହେଉଛି ଅଏଲ୍ ସିଲ୍ ଆଇଟମ୍। ଦେଖନ୍ତୁ, ଇଏ ହେଉଛି oil seal item, drum oil seal, ଆମର ଯେଉଁ ହବ୍ ଅଏଲ୍ ସିଲ୍, ସକପ୍ତର ଅଏଲ୍ ସିଲ୍, ସବୁ ପ୍ରକାର ଆଭେଲେବୁଲ୍ ଅଛି। ଆଉ ଇଏ ତ ଆର ଖାସ୍ ଭେଲ୍ ମଧ୍ୟ ଆଭେଲେବୁଲ୍ ଅଛି, କାହିଁକି ଇଲେକ୍ଟ୍ରିକ୍ ଗାଡ଼ିର ଭେଲ୍ ଟିକେ ଅଲଗା ପ୍ରକାରର। ଇଏ ହେଉଛି ଆମର ଗୋଟେ ସ୍ପେଶାଲ୍ ଟାଇପ୍ର ମିଟର, ସ୍ପେଶାଲ୍ ଟାଇପ୍ର ମିଟର ଇ ରିକ୍ସାରେ ଲାଗିବ। ଆଉ ଯେଉଁ ଆମର ଲୋଡ଼ର ଗାଡ଼ି ଗୁଡ଼ିକ ଅଛି, ସେଥିରେ ମଧ୍ୟ ଲାଗିପାରିବ। ଆଉ ଯେଉଁ ହେଭି ଆମର ବାହୁବଳି ଟାଇପ୍ର ଗାଡ଼ି ଅଛି, ଯେଉଁଟାକି କମର୍ସିଆଲ୍ ଭେହିକଲ୍ ଅଛି, ଟୁ ହ୍ୱିଲର୍ର, ଯେଉଁଟାକି ଛଅଟା ସକପଚର ଲାଗି, ତାର ମଧ୍ୟ ମିଟର ଏଇଟା ଲାଗିପାରିବ। ଆଉ ସବୁଠାରୁ ବଡ଼ କଥା ହେଲା, ଆମ ପାଖରେ ଆଭେଲେବୁଲ୍ ଅଛି ଲିଥିୟମ୍ ବ୍ୟାଟେରୀର ସବୁ ପ୍ରକାର ଚାର୍ଜର। ଦେଖନ୍ତୁ, ଇଏ ହେଉଛି ଆମର ନର୍ମାଲ୍ 72 ଭୋଲ୍ଟରୁ 60 ଭୋଲ୍ଟ ପର୍ଯ୍ୟନ୍ତ ସବୁ ରେଞ୍ଜର ମିଳିପାରିବ ଚାର୍ଜର। ଆଉ ଇଏ ହେଉଛି ଆମର 48 ଭୋଲ୍ଟ ହିରୋ ଅପ୍ଟିମା। ଦେଖନ୍ତୁ, କର୍ଡ଼ ଦେଖନ୍ତୁ, ହିରୋ ଅପ୍ଟିମାର ଚାର୍ଜର ଏଇଟା। ଖାସ୍ କରି ମନେ ରଖନ୍ତୁ, ଆମର ସନମାକ୍ସ କମ୍ପାନୀର ଚାର୍ଜର ଅଛି। ଆମେ ଚାର୍ଜର ଉପରେ ଟୋଟାଲ୍ ୱାନ୍ ଇୟର୍ର ୱାରେଣ୍ଟି ଦେଉଛୁ। ଯଦି କେବେ ଖରାପ ହୁଏ, ଆମେ ଏହାକୁ ରିପେୟାରିଂ କରି ପୁଣି ଆଉଥରେ ଫ୍ରିରେ, ଫ୍ରି ଅଫ୍ କଷ୍ଟରେ ରିପେୟାରିଂ ହେଇପାରିବ। ଆଉ ଦେଖନ୍ତୁ, ଇଏ ମଧ୍ୟ ଅଛି, ଇ ରିକ୍ସାର ଚାର୍ଜର ମଧ୍ୟ ଆଭେଲେବୁଲ୍ ଅଛି। ଥ୍ରୋଟଲ୍ ଆମ ପାଖରେ ମଧ୍ୟ ଆଭେଲେବୁଲ୍ ଅଛି, ବ୍ରେକ୍ ସୁ ଆଭେଲେବୁଲ୍ ଅଛି। ଆଉ କଣ୍ଟ୍ରୋଲର ମଧ୍ୟ ଆଭେଲେବୁଲ୍ ଥିଲା, CY999 ସବୁଥିର କଣ୍ଟ୍ରୋଲର ମଧ୍ୟ ଆଭେଲେବୁଲ୍ ଅଛି। ଆଉ ଗୋଲ୍ଡର ଆମର ଦେଖନ୍ତୁ, ସି ୱାଇ ଗୋଲ୍ଡର ମଧ୍ୟ ନିଫିନ୍ର ଡିସ୍କ ପ୍ୟାଡ଼୍ ଆଭେଲେବୁଲ୍ ଅଛି। ଇଏ ହେଉଛି ଓଲା ରେଞ୍ଜର, ଓଲା ଆମର ଯେଉଁ ଓଲା ଫାଷ୍ଟ ଜେନେରେସନ୍ର disc pad, front disc pad. ଇଏ ହେଉଛି ଆମର ୟୁନିଭର୍ସାଲ୍ ମଡ଼େଲ୍, ସବୁ ଗାଡ଼ିରେ ଡିସ୍କ ପ୍ୟାଡ଼୍ ଲାଗିପାରିବ। ଇଏ ହେଉଛି ଆମର ସବୁଠୁ ବେଷ୍ଟ ଡିସ୍କ ପ୍ୟାଡ଼୍, ସବୁ ଗାଡ଼ିରେ ଲାଗିପାରୁଛି, ଭଲ ଲାଷ୍ଟିଂ ମଧ୍ୟ କରୁଛି। ଠିକ୍ ଅଛି। ଆମର ସବୁ ପ୍ରକାର ବ୍ରେକ୍ ସେନ୍ସର୍, ଆଉ ଡିସ୍ର ହେଉ କି ଆମର ବ୍ରେକ୍ ସୁ ମଡ଼େଲ୍ ହବ୍ ହ୍ୱିଲ୍ର ହେଉ, ସବୁ ପ୍ରକାର ବ୍ରେକ୍ ସୁ ମଧ୍ୟ ଆଭେଲେବୁଲ୍ ଅଛି, ବ୍ରେକ୍ ସେନ୍ସର୍ ମଧ୍ୟ ଆଭେଲେବୁଲ୍ ଅଛି। ଆମର ମୋ ଗ୍ୟାରେଜର ଲୋକେସନ୍ଟା ହେଲା ଓଡ଼ଗାଁରୁ ଆମର ନୟାଗଡ଼ରୁ ଭଞ୍ଜନଗର ରାସ୍ତାରେ କଲେଜ ପରେ ପରେ ଗୟଳ ସିଂହ ମନ୍ଦିର ଗୋଟେ ଅଛି। ସେ ଦେଖନ୍ତୁ, ସେ ମନ୍ଦିର ପାଖରେ ହିଁ ମୋର ଲୋକେସନ୍। ଯଦି କେବେ ଆବଶ୍ୟକ ପଡ଼େ କିମ୍ବା ଆପଣଙ୍କର କୌଣସି ଗାଡ଼ି ଖରାପ ହୁଏ, ତେବେ ମୋ ସହିତ ଯୋଗାଯୋଗ କରି ମୋ ୱାର୍କସପ୍ରେ ଆସି ଭିଜିଟ୍ କରିପାରିବେ। ଆଉ ନଚେତ୍ ଆପଣ ଯଦି କେବେ କୌଣସି ସ୍ପେୟାର ଦରକାର ହୁଏ, ତେବେ ମୋ ସହ ଯୋଗାଯୋଗ କରନ୍ତୁ। ବାକି ଆଡ଼ଭାନ୍ସ ପେମେଣ୍ଟ ହିଁ ପରେ ହିଁ ମୁଁ ଜିନିଷ ଡିସ୍ପାଚ୍ କରେ, କାହିଁକିନା ବହୁତ ଲୋକ ମୋତେ ହଇରାଣ କରିଛନ୍ତି। କେତେଥର ଦେବା ପରେ ଆଉ ମୋର ପଇସା ପେମେଣ୍ଟ କରିନାହାନ୍ତି। ତେଣୁକରି ଯାହାର ଆବଶ୍ୟକ ହେଉଛି ଜିନିଷ, ମୁଁ ଆଡ଼ଭାନ୍ସ ପେମେଣ୍ଟ ନେବା ପରେ ହିଁ ମୁଁ ଜିନିଷ ଡିସ୍ପାଚ୍ କରୁଛି। ଠିକ୍ ଅଛି, ଆଜି ପାଇଁ ଏତିକି ହିଁ। Thank you.